ଅଯୋଧ୍ୟାରେ ରାଜା ଦଶରଥ ଭଲ ରାଜ୍ୟ ଶାସନ କରୁଥିଲେ। ତାଙ୍କ ପୁଅ ଶ୍ରୀରାମ ଗୁଣ, ଶୌର୍ଯ୍ୟ ଓ ଧର୍ମରେ ସବୁଠୁ ଶ୍ରେଷ୍ଠ ଥିଲେ। ଦଶରଥ ଚାହୁଁଥିଲେ ଯେ ରାମଙ୍କୁ ରାଜ୍ୟ ସିଂହାସନ ଦେଇ ଆପଣ ବନବାସ ଯିବେ। ସମସ୍ତ ରାଜ୍ୟ ଓ ଜନତା ଏହି ସମ୍ଭାବନାରେ ଖୁସି ଥିଲେ। ଏହି ଖବର କୈକେୟୀ ଦାସୀ ମନ୍ଥରା ଶୁଣିଲା। ସେ ଅନ୍ତରରେ ଈର୍ଷା ପାଚିଲା ଏବଂ ଚାଲ ଚଲେଇଲା। ସେ କୈକେୟୀଙ୍କୁ ଭୁଲ ବୁଝାଇଲା ଯେ ଯଦି ରାମ ରାଜା ହେବେ ତେବେ ତୁମର ପୁଅ ଭରତ କଦାପି ରାଜା ହେବନି, ତୁମର ସମ୍ମାନ କମିଯିବ। ମନ୍ଥରା କୈକେୟୀଙ୍କୁ ସ୍ମରଣ କରିଦେଲା ଯେ ଦଶରଥ କୈକେୟୀଙ୍କୁ ଦୁଇଟି ବର ଦେଇଥିଲେ ଯେବେ ସେ ଯୁଦ୍ଧରେ ତାଙ୍କ ଜୀବନ ବଞ୍ଚାଇଥିଲେ। ଏହି ସ୍ମୃତି ଆସିଲା ପରେ କୈକେୟୀ ତୁରନ୍ତ ଦଶରଥ ନିକଟକୁ ଗଲେ ଓ ତାଙ୍କୁ ସେ ବର ମାଗିଲେ। ପ୍ରଥମ ବରଟି ହେଲା ଭରତଙ୍କୁ ଅଯୋଧ୍ୟାର ରାଜା କରାଯାଉ, ଆଉ ଦ୍ୱିତୀୟ ବରଟି ହେଲା ରାମଙ୍କୁ 14 ବର୍ଷ ପାଇଁ ଅରଣ୍ୟକୁ ବନବାସ ଦିଆଯାଉ। ଦଶରଥ ଏହା ଶୁଣି ବିସ୍ମିତ ଓ ବ୍ୟଥିତ ହେଲେ, କିନ୍ତୁ ରାଜଧର୍ମ ଓ ପ୍ରତିଜ୍ଞା ପାଳନ କରିବାକୁ ସେ ବାଧ୍ୟ ହେଲେ। ରାମ ନିଜେ ଅତ୍ୟନ୍ତ ସ୍ଥିର ଚିତ୍ତରେ ଏହି ବନବାସ ଗ୍ରହଣ କଲେ। ସୀତା ଓ ଲକ୍ଷ୍ମଣ ମଧ୍ୟ ରାମଙ୍କ ସହ ବନକୁ ଯିବା ନିଷ୍ପତ୍ତି ନେଲେ। ତିନିଜଣ ଅରଣ୍ୟ ଯାତ୍ରା କଲେ। ଭରତ ଯେବେ ଏହି ଖବର ଶୁଣିଲେ ସେ ବହୁତ ଦୁଃଖିତ ହେଲେ ଓ ଅପମାନ ବୋଧ କଲେ। ସେ ରାମଙ୍କ ନିକଟକୁ ବନକୁ ଗଲେ ଓ ରାଜ୍ୟ ନେବା ପାଇଁ ଅନୁରୋଧ କଲେ, କିନ୍ତୁ ରାମ ଧର୍ମ ଓ ପିତୃ ବାଚନ ପାଳନ ପାଇଁ ତାହା ଅସ୍ୱୀକାର କଲେ। ଅନ୍ତରେ ଭରତ ରାଜସିଂହାସନ ଉପରେ ବସିଲେ ନାହିଁ। ସେ ରାମଙ୍କ ପାଦୁକାକୁ ରାଜସିଂହାସନ ଉପରେ ରଖି ସେମାନଙ୍କ ପାଇଁ ରାଜ୍ୟ ପାଳନ କଲେ। ଜଣେ ଦାସ ବଳି। ଏହି ଗାଥା ରାମାୟଣର ଗଭୀର ଶିକ୍ଷା ଦିଏ। ଧର୍ମ, ପିତୃବାଚନ ଓ ଭାଇ ଭାଇ ପ୍ରେମର ଅମୂଲ୍ୟ ମୂଲ୍ୟ।